ଏ ହେଉଛନ୍ତି ମୟୂରଭଞ୍ଜର ମୋଗଲି କୃଷ୍ଣଚନ୍ଦ୍ର ଗୋଛାୟତ, ମୟୂରଭଞ୍ଜ ଜିଲ୍ଲା ନୂଆ ଗାଁର ବାସିନ୍ଦା। ଦେଖନ୍ତୁ କୃଷ୍ଣଚନ୍ଦ୍ରଙ୍କ ସାହସ, ହାତୀ ସହ ଖେଳୁଛନ୍ତି, କଲରାପତ୍ରିଆ ବାଘ ସହ ଫଟୋ ଉଠାଉଛନ୍ତି, ବିଷଧର ସାପକୁ ମଧ୍ୟ ଡର ନାହିଁ, ନାଗ ସାପର ଫଣାରେ ଚୁମ୍ବନ ଦେବାର ସାହସ ମଧ୍ୟ ରଖିଛନ୍ତି। ସତେ ଯେପରି ଜଙ୍ଗଲୀ ଜୀବ ସହ ତାଙ୍କର ରହିଛି ବହୁ ପୁରୁଣା ସମ୍ପର୍କ। ଅହିରାଜ ସାପକୁ ଉଦ୍ଧାର କରି ପାଣି ପିଆଇବାର ଦମ ରଖିଛନ୍ତି କୃଷ୍ଣଚନ୍ଦ୍ର। 5000ରୁ ଅଧିକ ସାପଙ୍କୁ ଉଦ୍ଧାର କରି ସେ ଜଙ୍ଗଲରେ ଛାଡ଼ିଛନ୍ତି। ପିଲାଟି ବେଳୁ ଜଙ୍ଗଲୀ ଜୀବଙ୍କୁ ଭଲ ପାଆନ୍ତି ଏବଂ ସେମାନଙ୍କ ସହ ସମୟ ବିତାଇବାକୁ ପସନ୍ଦ କରିଥାନ୍ତି କୃଷ୍ଣଚନ୍ଦ୍ର। ଜଙ୍ଗଲୀ ଜୀବଜନ୍ତୁଙ୍କୁ ଉଦ୍ଧାର କରିବାକୁ ସବୁବେଳେ ଆଗେଇ ଆସନ୍ତି କୃଷ୍ଣଚନ୍ଦ୍ର। ସ୍ୱାମୀଙ୍କ ଏହି କାର୍ଯ୍ୟକୁ ପସନ୍ଦ କରିଥାନ୍ତି ତାଙ୍କ ପତ୍ନୀ, ହେଲେ ମନରେ ଭୟ ଥାଏ କାଳେ କିଛି ଅଘଟଣ ଘଟିଯିବ। ଜଙ୍ଗଲୀ ପଶୁଙ୍କ ସହ ନିଆରା ସମ୍ପର୍କ ବାନ୍ଧିଛନ୍ତି କୃଷ୍ଣଚନ୍ଦ୍ର ଏବଂ ସମସ୍ତଙ୍କ ପାଇଁ ପାଲଟିଛନ୍ତି ମୟୂରଭଞ୍ଜର ମୋଗଲି। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।